ଥମୁନି ଚାଷୀର ଦୁର୍ଦ୍ଦଶା, ମଣ୍ଡିରୁ ଉଠୁନି ଧାନ, ଟୋକନ ପାଇବା ପରେ ବି ବିକ୍ରିରୁ ବଞ୍ଚିତ। ପୂର୍ବରୁ ପଶ୍ଚିମ ଚାରିଆଡ଼େ ସମାନ ଚିତ୍ର, ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟାର୍ଗେଟ ପୂରଣ ହୋଇଥିବା ଦର୍ଶାଇ ମିଲର୍ସ ଗ୍ରହଣ କରୁନି ଧାନ। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ନ ନିତାଇଗୁରି ସେବା ସମବାୟ ସମିତିର। ଦୀର୍ଘ ଦିନ ହେଲା ଏଠାରେ ଧାନ ପଡ଼ି ରହିଥିବା ବେଳେ ଚାଷୀ ସହ ମୁଲଚାଲ କରୁଛନ୍ତି ଦଲାଲ। ଏଠି ମଣ୍ଡି ପାଇଁ ତ ବହୁତ ଦିନ ଧାନ ଆମେ ପକେଇଲୁ, ବିଗତ ମାନେ ଆଠ ତାରିଖରେ ଆସିଥିଲା ଜାନୁଆରୀ ଆଠରେ, ଆଜି ପର୍ଯ୍ୟନ୍ତ ହେଲେ ଧାନ ବି ଉଠିପାରୁନି। ଆଉ ବଡ଼ କଥା ହେଲା ଆମେ ବାରମ୍ବାର ମାନେ ଆମର ଉଚ୍ଚ ଅଧିକାରୀ ଜଣାଇଲା ପରେ ବି ଯେତେ ଜଣାଇଲେ ବି ଆମ କଥା ବି କିଏ ଦୁଃଖ ବୁଝୁନାହାନ୍ତି। ଅର୍ଥାତ୍ ଆମେ ସରକାରଙ୍କର ଯେଉଁ ମାନେ ନୀତିଗୋରୀ କ୍ରେଡିଟ୍ କୋପରେଟିଭ୍ ସୋସାଇଟି ବାଲା ସେମାନେ ବାରମ୍ବାର କହିଥିଲେ କୌଣସି ଚାଷୀ ଜଣେ ହଇରାଣ ହେବନି, ଦେଖିଲା ସେ ସବୁଠାରୁ ହଇରାଣ ହେଉଛନ୍ତି ଚାଷୀ। ମୋର 182 କ୍ୱିଣ୍ଟାଲ ଧାନ ଟାର୍ଗେଟ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଜି ଗତ ଆଠ ତାରିଖ ଥିଲା, ଜାନୁଆରୀ ଆଠକୁ ଥିଲା, 8, 11, 13, 15, କିନ୍ତୁ ଜାନୁଆରୀ 8 ସୁଦ୍ଧା ମୋର ଗୋଟେ କ୍ୱିଣ୍ଟାଲ ବି ଧାନ ଉଠିପାରିନି। ଏବଂ ଚାଷୀମାନେ କେମିତି ଏଥର ବଞ୍ଚିବେ ଆପଣ ବ୍ୟବସ୍ଥା କରନ୍ତୁ, ଆଉ ସରକାର ପ୍ରକୃତରେ ଦୃଷ୍ଟି ଦିଅନ୍ତୁ। ପ୍ରକୃତ ଚାଷୀମାନେ ଧାନ ବିକି ପାରୁନାହାନ୍ତି, ବେପାରୀମାନେ ଯେଉଁ ଫାଇଦା ନେଉଛନ୍ତି ସେମାନେ କେତେଜଣ ମୁଷ୍ଟିମୟ ଲାଭକର ବେପାରୀ ଆଉ କର୍ମଚାରୀ କର୍ମକର୍ତ୍ତାମାନେ ବାଣ୍ଟି ନେଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ମାସ ମାସ ଧରି ପଡ଼ି ହଇରାଣ ହେଉଛୁ, ଖରା କାକର କିଛି ଆମ ପାଇଁ ବ୍ୟବସ୍ଥା ନାହିଁ। କେବେ ଉଠିବ ଧାନ? ବିଭାଗୀୟ ଅଧିକାରୀ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛି ଚାଷୀ। ଅନ୍ୟପଟେ ଧାନ ଉଠାଇବା ସମୟରେ ଅଧିକାରୀ ରହୁନଥିବାରୁ କ୍ୱିଣ୍ଟାଲ ପିଛା 4 କେଜି କଟନି ଛଟନିର ଶିକାର ହେଉଛି ଚାଷୀ। ଏମାନଙ୍କ ପାଇଁ ସରକାର ଯେଉଁ କହୁଛନ୍ତି ଯେ ଶୌଚାଳୟର ବ୍ୟବସ୍ଥା ହେଇଛି, ପାଣିର ପାନୀୟ ଜଳର ବ୍ୟବସ୍ଥା ହେଇଛି, ଏଠି ଦେଖନ୍ତୁ ଏଠି ଖରାରେ ପଡ଼ିଛନ୍ତି, ଗୋଟେ ତମ୍ବୁର ବି ବ୍ୟବସ୍ଥା ହେଇନାହିଁ, ପାଣି ଆଉ ଶୌଚାଳୟର ତ ଦୂର କଥା। କିନ୍ତୁ ଏଇ ଅବସ୍ଥାରେ ଯେଉଁ ଚାଷୀମାନେ ପଡ଼ିଛନ୍ତି, ଏ ଚାଷୀମାନଙ୍କର ଧାନ ଉଠାଯାଉନାହିଁ। ମଣ୍ଡିର ଟାର୍ଗେଟ୍ ଫିଲ୍ଅପ୍ ସରିଲାଣି, 6 ତାରିଖ ଆଗରୁ 8 ତାରିଖ ପର୍ଯ୍ୟନ୍ତ ଡେଟ୍ ଥିବା ସତ୍ତ୍ୱେ ବି 6 ତାରିଖ ପୂର୍ବରୁ ଟାର୍ଗେଟ୍ ଫିଲ୍ଅପ୍ ସରିଲାଣି, ଏ ଧାନ କୌଣସି ପ୍ରକାର ମିଲର ଆଉ ଉଠାଇବା ପାଇଁ ପ୍ରସ୍ତୁତ ନାହିଁ। ତେଣୁ ଚାଷୀମାନେ ଯେଉଁ ଏଇ ଅବସ୍ଥାରେ ପଡ଼ି ରହିଛନ୍ତି, ଆଗାମୀ ଦିନରେ ସରକାର ଯଦି ଏହା ପ୍ରତି ଦୃଷ୍ଟି ନ ଦିଏ, ପ୍ରଶାସନ ଯଦି ଏହା ପ୍ରତି ଦୃଷ୍ଟି ନ ଦିଏ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଜ୍ଞା, ମୋର ତ ସମସ୍ତ ଟୋକନର ଆସିଥିବା ଟାର୍ଗେଟକୁ ମୁଁ ସମାପନ କରୁଛି, ଏବଂ ମୋର 8 ତାରିଖ ଟୋକନ ଯେଉଁ ଆସିଛି, ଏ 8 ତାରିଖ ଟୋକନ ମୋ ପାଖରେ ଟାର୍ଗେଟ ନଥିବାରୁ ମୁଁ ସମିତିରେ ପରଚେସ କରିପାରୁନାହିଁ। ରାଜ୍ୟରେ ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅବ୍ୟବସ୍ଥା, ଚାଷୀର ଧାନ ଉଠିନଥିବାରୁ ଟାର୍ଗେଟ କିଭଳି ପୂରଣ ହେଲା ତାହା ଏବେ ବଡ଼ ପ୍ରଶ୍ନ। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।